ରାମାୟଣ ହେଉଛି ଶ୍ରେଷ୍ଠ ଭାରତୀୟ ସାହିତ୍ୟ କୁହାଯାଏ। ରାମାୟଣ ଓ ମହାଭାରତରୁ ସବୁ ଭାରତୀୟ ସାହିତ୍ୟ ସୃଷ୍ଟି ହୋଇଛି। କେବଳ ରାମାୟଣ କେବଳ ସାହିତ୍ୟ ନୁହେଁ, ରାମାୟଣ ହେଉଛି ଭାରତୀୟ ଜୀବନଧାରା। ତେଣୁ ରାମାୟଣ ସମସ୍ତଙ୍କର ପଠନୀୟ ଏବଂ ଆଦର୍ଶ ଗ୍ରନ୍ଥ। ରାମାୟଣ ଚରିତ୍ର ଭଗବାନ ଶ୍ରୀରାମ ହେଉଛନ୍ତି ସବୁ ଭାରତୀୟଙ୍କର ପୂଜ୍ୟ। ତେବେ ଏ ରାମାୟଣ ପ୍ରତି ଭାରତୀୟଙ୍କର ଏ ଯେଉଁ ଶ୍ରଦ୍ଧା ଆଉ ଆକର୍ଷଣକୁ ନେଇ କିଛି ବ୍ୟକ୍ତିବିଶେଷ ଯେଉଁଭଳି ଭାବରେ ବ୍ୟବସାୟ କରୁଛନ୍ତି ଏବଂ ରାମାୟଣକୁ କଦର୍ଥ କରିବାକୁ ପଛଉ ନାହାନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ। ନିକଟରେ ଆଦି ପୁରୁଷ ନାମରେ ଗୋଟିଏ ଚଳଚ୍ଚିତ୍ର ବର୍ତ୍ତମାନ ପ୍ରେକ୍ଷାଳୟମାନଙ୍କରେ ଚାଲିଛି। ଏହି ଚଳଚ୍ଚିତ୍ରରେ ରାମାୟଣକୁ ଯେଉଁଭଳି ଉପହାସ କରାଯାଇଛି, ତାହା ଯେକୌଣସି ଭାରତୀୟ ପକ୍ଷରେ ଲଜ୍ଜା ଆଉ ଅତ୍ୟନ୍ତ ସରମର କଥା। ରାମାୟଣର ଆଦର୍ଶ ଚରିତ୍ର ହେଲେ ଭଗବାନ ଶ୍ରୀରାମ ଏବଂ ମାତା ସୀତା। ଆଦିପୁରୁଷ ଚଳଚ୍ଚିତ୍ରରେ ଭଗବାନ ଶ୍ରୀରାମ ଓ ମାତା ସୀତାଙ୍କୁ ଯେଉଁଭଳି ଭାବରେ ଆଧୁନିକ ନାୟକ ନାୟିକ ଭାବରେ ଦର୍ଶାଯାଇଛି, ତାହା ଶ୍ରୀରାମଙ୍କ ଚରିତ୍ର ସହିତ ଆଦୌ ଖାପ ଖାଉନି। ସେହିଭଳି ଅନ୍ୟାନ୍ୟ ସବୁ ଚରିତ୍ର, ଭକ୍ତ ଶ୍ରେଷ୍ଠ ରାବଣର ଚରିତ୍ର, ରାବଣ ରାକ୍ଷସ ହେଲେ ମଧ୍ୟ ଶ୍ରେଷ୍ଠ ବ୍ରାହ୍ମଣ ଥିଲେ, ଅନେକ ମହାନ ଗ୍ରନ୍ଥର ସେ ଲେଖିଛନ୍ତି, ରଚନା କରିଛନ୍ତି। ରାବଣଙ୍କର ଭାଷ୍ୟ ଏବେ ମଧ୍ୟ ଭାରତୀୟ ସାହିତ୍ୟର ଗୋଟିଏ ଅମୂଲ୍ୟ ଗ୍ରନ୍ଥ। ମାତ୍ର ରାବଣଙ୍କୁ ଯେଉଁଭଳି ଢଙ୍ଗରେ ଆଦିପୁରୁଷରେ ଦର୍ଶାଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ହନୁମାନ ହେଉଛନ୍ତି ଭକ୍ତରାଜ, ସବୁ ଭାରତୀୟଙ୍କର ସେ ହେଉଛନ୍ତି ହିରୋ କହିଲେ ଚଳେ, ଶ୍ରେଷ୍ଠ ଭାରତୀୟ। ମାତ୍ର ହନୁମାନଙ୍କୁ ଅଷ୍ଟସିଦ୍ଧି ନବନିଧିର ଦାଦାଜୀ, ଯିଏ ହେଉଛନ୍ତି ମହାଜ୍ଞାନୀ, ସମସ୍ତଙ୍କର ଯିଏ ଗୁରୁ, ତାଙ୍କ ମୁହଁରେ ଯେଉଁଭଳି ଡାଇଲଗ୍ କୁହାଯାଇଛି ଏହି ଚଳଚ୍ଚିତ୍ରରେ, ତାହା ଦେଖିଲେ ପ୍ରତ୍ୟେକ ଭାରତୀୟର ରକ୍ତ ଟକମକ ହେଇ ଫୁଟିବ। ତେରେ ବାପକା ଲଙ୍କାକୁ ଜଳା ଦେଲେ, ଏହା ହନୁମାନ କହିବେ। ଇନ୍ଦ୍ରଜିତ, ବିଭୀଷଣ, ଲକ୍ଷ୍ମଣ ସମସ୍ତଙ୍କ ଚରିତ୍ରକୁ ଅତି କଦର୍ଯ୍ୟ ଢଙ୍ଗରେ ଏହି ଚଳଚ୍ଚିତ୍ରରେ ପରିବେଷଣ କରାଯାଇଛି। ଦର୍ଶକମାନଙ୍କର ପ୍ରତିକ୍ରିୟା ଦେଖିଲେ ଯେ କେହି ଜାଣିପାରିବ ଚଳଚ୍ଚିତ୍ରର ନିର୍ଦ୍ଦେଶକଙ୍କର ରାମାୟଣ ଉପରେ ସାଧାରଣ ଜ୍ଞାନ ମଧ୍ୟ ନାହିଁ। ରାମାୟଣରେ ପ୍ରଭାସଙ୍କୁ ଦେଖିଲେ କୌଶ୍ମିନ କାଳେ ରାମଙ୍କର ଅନୁଭବ ଆସୁନି, ଗୋଟେ ଆଧୁନିକ ହିରୋ, ଏବଂ ମାତା ସୀତାଙ୍କୁ ଦେଖିଲେ ଆଧୁନିକ ହିରୋଇନ୍ ଭଳି ସେହି ଢଙ୍ଗରେ ଚଳଚ୍ଚିତ୍ରରେ ପରିବେଷଣ କରାଯାଇଛି। କଥା ହେଉଛି ରାମାୟଣ ଭଳି ମହାନ ଗ୍ରନ୍ଥ ସହିତ ଏଭଳି ଉପହାସ କରିବା ପାଇଁ ତାକୁ ଏ ନିର୍ଦ୍ଦେଶକୁ ଅଧିକାର କିଏ ଦେଲା? ତମେ ଠିକ୍ ଭାବରେ ପରିବେଷଣ କରିପାରିବ ନାହିଁ ତ କର ନାହିଁ, ମାତ୍ର ଆମର ଆଦର୍ଶ ଗ୍ରନ୍ଥ, ଭାରତୀୟମାନଙ୍କର ପୂଜ୍ୟ ଗ୍ରନ୍ଥକୁ ତମେ ଏଭଳି ବିକୃତ କରିପାରିବ ନାହିଁ। ଏହି ଚଳଚ୍ଚିତ୍ରକୁ ସବୁ ଭାରତୀୟ କଡ଼ା ଭାଷାରେ ନିନ୍ଦା କରିବା ଦରକାର, ଏବଂ ବୟକଟ ଗୋଷ୍ଠୀ ଅନ୍ୟାନ୍ୟ ଚଳଚ୍ଚିତ୍ର ପାଇଁ ଆଗେଇ ଆସୁଛନ୍ତି, ଏହି ଚଳଚ୍ଚିତ୍ରକୁ ତୁରନ୍ତ ବୟକଟ କରିବା ଦରକାର। ଦର୍ଶକମାନଙ୍କ ପ୍ରତିକ୍ରିୟା ଭିତରେ ଦେଖାଯାଇଛି, ଜଣେ ଦର୍ଶକ କହୁଛନ୍ତି ମୁଁ ଆଦିପୁରୁଷର ଟିକେଟ୍ କିଣିଥିଲି, ମାତ୍ର ଦର୍ଶକମାନଙ୍କର ପ୍ରତିକ୍ରିୟାକୁ ଦେଖି ମୁଁ କ୍ୟାନସେଲ୍ କରୁଛି, କାରଣ ମୁଁ ମୋର ଆଗାମୀ ପିଢ଼ି ମୋର ପିଲାମାନଙ୍କୁ ନେଇ ଯାଇଛନ୍ତି, ପିଲାମାନେ କ'ଣ ଏ ରାମାୟଣ ଶିଖିବେ? ରାମ ସୀତାଙ୍କୁ ଏଇଭଳି ଭାବରେ ସେମାନେ ଦେଖିବେ? ସେମାନେ ବଣରେ ଯାଇ ରୋମାନ୍ସ କରୁଛନ୍ତି? ଇଏ କ'ଣ ରାମାୟଣ ଏଭଳି ଭାବରେ କରିବା ପାଇଁ ତୁମକୁ କିଏ ଅଧିକାର ଦେଲା? ପ୍ରତ୍ୟେକ ଭାରତୀୟ ଯିଏକି ରାମଙ୍କୁ ମାନୁ ବା ନ ମାନୁ, ଏ ଚଳଚ୍ଚିତ୍ରରେ ବିରୋଧ କରିବା ଦରକାର। ଆଦିପୁରୁଷ ନାଁ ଦେଇଛ, ଭଗବାନ ଶ୍ରୀରାମ ହେଲେ ଆଦିପୁରୁଷ, ଯାହାଙ୍କୁ ତୁମେ ଏ ସୃଷ୍ଟିର ପ୍ରଥମ ପୁରୁଷ ଭାବେ ବର୍ଣ୍ଣନା କରିବାକୁ ଯାଇ ପ୍ରଥମ ଶ୍ରେଷ୍ଠ ପୁରୁଷ ଭାବେ, ମହାନ ପୁରୁଷ ଭାବେ, ଭଗବାନ ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ତୁମେ ତାଙ୍କ ଚରିତ୍ରକୁ ଏଭଳି କରିବ ଚଳଚ୍ଚିତ୍ର ଭିତରେ? ଚଳଚ୍ଚିତ୍ରରେ କେବଳ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ଛଡ଼ା ଆଉ କୌଣସିଟି ଜିନିଷ ନାହିଁ ଯାହାକି ରାମାୟଣ ସହିତ କିଛି ଗୋଟେ ମ୍ୟାଚ୍ କରିବ। ତେଣୁ ଆମର ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ପ୍ରତ୍ୟେକ ଭାରତୀୟ ଏହି ଚଳଚ୍ଚିତ୍ରର କଡ଼ା ଭାଷାରେ ନିନ୍ଦା କରନ୍ତୁ, ଏବଂ ଏହି ଚଳଚ୍ଚିତ୍ରର
ନିର୍ମାତା ନିର୍ଦ୍ଦେଶକ ତୁରନ୍ତ ଭାରତୀୟମାନଙ୍କ ପାଖରେ କ୍ଷମା ମାଗନ୍ତୁ। ଆମେ ମୂଳ ଗ୍ରନ୍ଥକୁ ଏଭଳି ଭାବରେ ଉପହାସିତ କରିବା ଅନୁଚିତ। ଆମର ମୂଳ ଚରିତ୍ରମାନଙ୍କର ଭଗବାନ ଶ୍ରୀରାମଙ୍କର ନିଃସଧାରି କେଉଁଠୁ ଆସିଲା? କୁହାଯାଏ ଋଷି ବିଶ୍ୱାମିତ୍ର ଭଗବାନ ଶ୍ରୀରାମଙ୍କୁ ତାଙ୍କର ତପସ୍ୟା ଲବ୍ଧ ବର ପ୍ରଦାନ କରିଥିଲେ, ଯେଉଁଥିପାଇଁ ରାମ ଆଉ ଲକ୍ଷ୍ମଣ ସାରା ଜୀବନ କୁମାର ହୋଇ ରହିଥିଲେ। ବୟସ ବୃଦ୍ଧି ହେଲେ ମଧ୍ୟ ଶ୍ରୀରାମଙ୍କର ଶାରୀରିକ ଗଠନରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏହା ରାମାୟଣରେ ଅଛି, ରାମାୟଣ ଗ୍ରନ୍ଥ ପାଠ କରି ଜାଣିବ। ନିର୍ମାତା ନିର୍ଦ୍ଦେଶକ ରାମାୟଣର ର ଅକ୍ଷର ବି ପଢ଼ିନାହାନ୍ତି, ଚଳଚ୍ଚିତ୍ର କରିବାକୁ ଆଗେଇ ଆସିଛନ୍ତି। କ'ଣ ଏଇଟା ମସଲାଦାର ଫିଲ୍ମ? ଏଭଳି କରିବା କଥା ନୁହେଁ, ଆଦୌ ତୁରନ୍ତ କ୍ଷମା ମାଗିବା ଦରକାର। ରାବଣ ଗୋଟେ ବିଚିତ୍ର ଯାନ, ରାବଣ ପୁଷ୍ପକ ଯାନରେ ଗତି କରୁଥିଲେ, ଗୋଟେ ବିଚିତ୍ର କିଭଳି ଗୋଟେ ଅତ୍ୟନ୍ତ ଅଶୋଭନୀୟ ଦେଖାଯାଉଥିବା ଗୋଟେ ଜନ୍ତୁ ଉପରେ ବସି ରାବଣ ଯାଉଛି, ମାଂସ ଖାଉଛି, ଫୋପାଡ଼ୁଛି ମାଂସ। ରାବଣ ରାକ୍ଷସ ଥିଲା, ଠିକ୍ ଅଛି, କିନ୍ତୁ ରାବଣର ଚରିତ୍ରକୁ ଏଭଳି ବି କରାଯିବା ଉଚିତ। ହନୁମାନଙ୍କୁ ଯେଉଁଭଳି ଦେଖାଯାଇଛି, ହନୁମାନଙ୍କର ଭକ୍ତରାଜ ଭଳି ଲାଗୁଛନ୍ତି, ତା ଛାଡ଼ି ଏହା ହେବା ଉଚିତ।